ଚାହୁଁଛ? ଚାରିଆଡ଼େ ନିସ୍ତବ୍ଧ, ତୁଆକୁ ତୁଆ ବର୍ଷା, ବିଜୁଳି ଚମକୁଛି, ଘଡ଼ଘଡ଼ିର ପରିବେଶ ସୃଷ୍ଟି ହଉଛି। ଆରେ ପଳେଇ ଯାଅ, ପଳେଇ ଯାଅ। ନିଶାଚରମାନଙ୍କ ଶବ୍ଦ ଶୁଭିଲାଣି। ଅନ୍ଧାର ଯେତିକି ଘନେଇ ଆସିବ, ଶୈତାନମାନଙ୍କ ଉତ୍ପତ୍ତି ଆରମ୍ଭ ହେବ। ଏଠି ଆମକୁ ଡର ଲାଗିଲାଣି। ଚାଲ ଏ ବର୍ଷାରେ ଝିଣ୍ଟି ଝିଣ୍ଟି ଘରକୁ ଚାଲିଯିବା। ମତେ କାହିଁକି ଏ ଜାଗାଟା ଠିକ ଲାଗୁନି। ଚାଲ ଆମେ ଚାଲିଯିବା। ଚାଲ ବର୍ଷାରେ ଝିଣ୍ଟି ଝିଣ୍ଟି କାହିଁକି ଚାକୁ ବଜଉଛ? শয়তান সবার हुए ଆଉ ସେଇ ଶୈତାନ ସବାର ହେଲେ ଆମର ଗୋଟେ ଜୀବନ ଯାଏ। আকাশ তো উঠে নেওয়া পায়নি। ଆଉ ତା ମୁଣ୍ଡରେ ସିନ୍ଦୁର ଟିକା ଲାଗିବା ପୂର୍ବରୁ ଅଳଙ୍କାର ଟିକା ପିନ୍ଧେଇ ଦେବାକୁ। You idiot! रानी रानी जातिरे सबकिया अरे गरम खानिबे बेसी गरम खानिबे तुके नरम करियो तुके बेसी समय लागिबो निबे अबे काहे कि तुमरो सर्वनाश करियो बसिचो
দোষ তোর নাই রে, দোষটা তো বোকা সে আনন্দ করছিলে সাথী পড়ি জেল পঠে দিল বীর সালা বস্তি বলার নেতা সাথী ও রাস্তার কাঁচা হয়েছিবে কাঁচা আজ বুড়া নাই রে বুড়া নাই রে বুড়া নাই রে সীতা প্রসাদ বিটা গেট তো বাবা আবে তাকু মোয়েন্টা সংস্থা মারি দিবে তাকু তটপে মারিবি তোতে মু একটি লাশ হতে দেবি লাশ ये सोला तो ना दूसरे को हाथ उठे जरा रे ए शिवा अबे हंडिया तू मोटिया बात तू करे अबे बुझाली उठाओ उठा बुझाली ये सोला तू जिया को राम नाम सत्य कर दे ओ शिवा শিবা হান্ডিয়া পিলে শৈতান মদ পিলে সিগনাল যেতবে হান্ডিয়া মদ দিকে দেখবি সেতবে শিবা নুয় তা ভুজালি কজালি बोल ना मानो बे ऊपर वाला ये साला टाकू एंता बुद्धि केंता देलुरी कहां घोड़ा गुसरिया पीटी पीटी रक्ता तो करी देबे ना मारी मारी डेड बॉडी बनै देबे नहीं कमल मते मारोनी कानी को बाहर करो मो फेरिबा बाटकू मो बापा केते खुशी मनरे चाहि बसचंती मो डेड बॉडी घरे देखी से आदो सहयोग करि परिबेनी तमने मते मारुनी सेया तो मु चाहे से साला दूधियाकू तटपे मारी बारो मु नियम खाइ दिबे तू साला जे आजेटी समाधि पाइबू नहीं तमने आन दियो अबे आन मुंह बेगर आइबे बेगर तू आज एइते मारिबो तते मु गड़ गड़ करी आनिबे अरे होला ए धना गुसुरिया जादू बोदेई किंद्री किंद्री
শালিটা এটা কইলা রে এ শালি মুখে হাত জড়ি কইলা আলা মতে ছাড়ি দে আরে এটা কো ছাড়ি দে রে মনে মতে ধিক্কার করিবনি কেটা ছাড়ি দিবি মতে ছুঁইবনি পঞ্চারিକୁ ସେଦିନ ପଞ୍ଚାରିକୁ ବିମର୍ଶନ କରି ଦୁର୍ଯ୍ୟୋଧନ ଦୁଇବାର ହରିବା ସଙ୍ଗେ ସଙ୍ଗେ ଗୁରୁ ଅଂଶ ଲୋପ ପାଇଥିଲା ଆଉ ସତୀ ସୀତାକୁ ରାବଣ ହରଣ କରି ତାର ସ୍ୱର୍ଣ୍ଣ ଲୋକ ଜାଳି ପୋଡ଼ି ବହୁତ କରିଦେଇଥିଲା ଆଉ ସେଥିରୁ ତୁ ବି ମୁକ୍ତି ପାଇବୁ ବୋଲି କହିବୁ হ্যালো হে মা এ শালিটা খালি পুরনা ডায়লগ মারলা হ্যালো রে আর তোতে কি বড় দিল রে টিকি কুছ হচ্ছিল আর তো তো নরম পাঞ্চরে টিকি দাঁত বসেই গরম হেবি হ্যালো हरामजादा तू सोळा राणी देवरा এ শিবা এটা মৌসিকা আর মৌসিকা ধরে নেলে মু তোতে এটি মারি দেবি ମାରିଦେ ମୋତେ ହେଲେ ମୁଁ ବଞ୍ଚିଥିବା ଯାଏ ମୋ ରାନୀର ଟିକିଏ ବି କ୍ଷତି ହେବାକୁ ଦେବିନି আরে হল্লা এ ঘনা গুজরিয়া মুন্ডরে নিয়াটা লগে মু তোতে এটি মারি কোন করে ଶିବକୁ ଛାଡ଼ି ଦେ ତୁ ଜମା ଡରନା ରାନୀ ଆଲୋ ଏ ସାର କେତେ ତାକତ ମୋତେ ଜଣା ଆମେ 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 ଛଡ଼ା ଗଲା ବୁଝିଲିଆ ଆମେ ଆଣେ ମୋତେ আরে হল্লা এ ঘনা গুজরিয়া মুন্ডিটা ভাইলা হেলা যে জাগু বজে কিদরি নাচলা ଆଲୋ ଏ ରାନୀ ସିଏ ତ ଚାଲିଗଲାଣି ତୁ ଆଉ କାନ୍ଦୁଛୁ କାହିଁକି ଆଲୋ ମୁଁ ତ ପାଖରେ ଯେତେ ଦିନ ଅଛି ତୋର କିଛି ହବନି ଏ ରାନୀ ଏ ଦେଖିଲୁ ଦେଖିଲୁ କାଲି ତ ବାହାଘର ବୋଲି ମୁଁ ସୁନା ଚୁଡ଼ି ଦୀପଟା ଆଣିଥିଲ ସୁନା ଚୁଡ଼ି ଆଉ କିଛି ଖବର ଆସିବନି ରେ ଶିବ କାହିଁକି ସୁନା ଚୁଡ଼ି ମୋ କାହାକୁ ଆଲୋ ଏ ସୁନା ଚୁଡ଼ି ତୁ ମୋ ଭେଣେଇ ବାବୁଙ୍କ ପାଇଁ ପିନ୍ଧିବୁ କିଛି ସମୟ ପୂର୍ବରୁ କୋଣାର୍କରେ ଆଉ ତ ଲୋକମାନେ ସପର ଭାଇକୁ ମାରିଦେଲେ
ମଙ୍ଗଳ ହେଇ ଅଭିଆଡ଼ି ହେଇପାରିବନି। ମତେ ସେମାନେ ବେଦିକି ଯିବା ପୂର୍ବରୁ ବିଧବା ସଜେଇ ଦେଲେ, ମୋ ସୁଖ ସପନରେ ନିଆଁ ଲଗେଇ ଦେଲେ। ଯାହା ହାତ ଧରି ମୁଁ ସାରା ଜୀବନ ବାଟ ଚାଲିବି ବୋଲି ଭାବିଥିଲି, ସେ ତ ମୋ ପାଖରେ ନାହାନ୍ତି। ମୋ କାହା ପାଇଁ ବଞ୍ଚିବି? ମୁଁ ମଧ୍ୟ ମରିଯିବି ମୁଁ। ହେ ଭଗବାନ, ଇଏ କେମିତିକା ନାଟକ? ଇଏ କେମିତିକା ନାଟକର ପରିଭାଷା? ଏ ଭାଇ ଭାବୁଛ ଯୋଉ ହାତରେ ତୁ ସୁନାର ଚୁଡ଼ି ପିନ୍ଧେଇ ମତେ ସଦବା ବନେଇଲା, ଆଜି ତୋ ଭଉଣୀଟା ବିଧବା ହେଇଯାଇଛି। ଆଲୋ କାନ୍ଦୁଛ କାହିଁକି? ଆଲୋ ତୁ ବଞ୍ଚିବୁ, ଏ ଶିବାଟା ତତେ ବଞ୍ଚେଇ ରଖିବ। କାହା ପାଇଁ ବଞ୍ଚିବି? କୋଉ ଆଶାରେ ବଞ୍ଚିବି? ଯାହା ହାତ ଧରି ଜୀବନ ସାରା ବାଟ ଚାଲିବି ବୋଲି ଭାବିଥିଲି, ସେ ସପନ ପାଇଁ ତ ମୋ ପାଖରେ ରହିଲେନି। ଆଉ କାହା ପାଇଁ ବଞ୍ଚିବି? ସପନ ବିନା କଣ ମୁଁ ବଞ୍ଚିପାରିବି? ଆଲୋ କାନ୍ଦୁଛ କାହିଁକି? ଆଲୋ ତୋ ଆଖିରେ ଖାଲି ଲୁହ, ମୋ ଆଖିରେ କ'ଣ ଲୁହ ନାହିଁ? ଆଲୋ ଥରେ ମୋ ଆଖିକୁ ମୋ ଆଖିକୁ ଦେଖି କିଛି ମୁଇଁ ବୁଝିପାରୁନୁ। ଗୋଟେ ଗୁଣ୍ଡା ବଦମାସ ଶୈତାନ ଆଖିରେ ପୁଣି ଲୁହ? ହେ ଭାଇ, ମୋ ଜୀବନ ଯାକ ଦୁଃଖରେ ଦେଖାଯାଏ ତ ସାତ ସପନ, ହେଲେ ତୁ ମୋ ପାଇଁ କାହିଁକି କାନ୍ଦୁଛୁ? ଲୁହ ଏମିତି ସେମିତି ଲୁହ ନୁହେଁ। ଲୁହ ଭିତରେ କିଛି ଗୋଟେ ଘଟଣା ଲୁଚି ରହିଛି। ନା ମୁଁ କହିପାରୁଛି, ନା ମୁଁ ସହିପାରୁଛି। କେବଳ ନିଜକୁ ନିଜେ ଧିକ୍କାର କରୁଛି, ଧିକ୍କାର। ଯିବା ପୂର୍ବରୁ ଯେତେବେଳେ ମୋତେ ବିଧବା ସଜେଇ ଦେଲେ, ମୋର ସବୁ ଆଶା ଭରସାକୁ ଜାଣି ପଡ଼ି ପାଉଛ କରିଦେଲେ। ସବୁଦିନ ମୁଁ ଏମିତି ଘୁମରି ଘୁମରି କାନ୍ଦେ, ସପନ ବିନା ତ ମୁଁ ଆଉ କାହାର ହେବିନି। ଜୀବନ ସାରା ତାଙ୍କ ସ୍ମୃତିକୁ ନେଇ ମୁଁ ବଞ୍ଚିବି। ଆଉ ଯେତେବେଳେ ମୋତେ ସପନ ଭାଇ କଥା ମନେ ପଡ଼ିବ ନା, ଏମିତି କହି କହି କାନ୍ଦିବି। ତୋ ପାଇଁ ଏଥିବା ପ୍ରତିଟି ମୁହୂର୍ତ୍ତରେ ବଞ୍ଚିବ। କେବଳ ଆଖିର ଲୁହକୁ ଓଠରେ ପିଇ। ଆଲୋ ଏଠି ପରା ଆଖିର ଜନମ କାନ୍ଦିବା ପାଇଁ। Sabe
ଆଉ ଖଟିଲେ ମୋ ବଳ ରହିବଟି ଆଲୋ ବଳ ସବୁ ମତେ ମାରିବୁ ନା କଣ? ଆଇସ ମାନେ ମୁଁ ଯାହା କହିବି କରିବ କରିବନି କାହିଁକି? ଖଟିଲା ପୂର୍ବରୁ 3 ଗ୍ଲାସ କ୍ଷୀର ପିଇ ଦଉଛ 2 ଗ୍ଲାସ ଆପଲ ଜୁସ୍ ପିଇ ଦଉଛ ଆଉ ତମ ବଳ ଚାହୁଛି କୁଆଡେ ହାଙ୍କି ହାଙ୍କି ସବୁ ଗଳି ଯାଉ ସବୁ ଦଇ ହୋଇ ବାହାରି ପଡୁ ଆଲୋ ରହିଲେ ତ ବଳ ଆସିବ ଦେଖୁନୁ ମୋ ଅବସ୍ଥା ମୋର ଡାଲା ବାଜିଲାଣି ଆସ ପ୍ଲିଜ ଏ ଗୋଟେ ଥର ଆଉ ଜମା କରନି ଆସ ନା ଏତେ ଏମିତି କହୁଛ ଆସ ଏଠି 8 ଥର ହେଇ ସାରିଲାଣି ଆଲୋ ମୁଁ ମଣିଷ ନା ହଙ୍କା ପାଇ ଏତେ ଛୋପରା ଅଜବ କାହିଁକି ଯେମିତି ଇଚ୍ଛା ନଥିବ ହେଇଠି ଆସ ଆଉ ନାଇଁ ରସ ଦମରେ ପେଲିଲାଣି ଶ୍ୱାସ ହୋଇଅ ତମେ ପୁରୁଷ ନା କାପୁରୁଷ ଶଳା ଏ ଯାଏ ଜାଣିଲୁ ହେ ପୁରୁଷ କି କା ପୁରୁଷ ହଇଲ କଥାରେ ଅଛି ବଲା ଯଦି ଗୋଟେ ପୁଅ ଗୋଟେ ଝିଅକୁ ପଟାଏ ସିଏ ହେଲା ପୁରୁଷ ଯଦି ସେ ଟୋକା ଯଦି ଗୋଟେ ଭାଉଜକୁ ପଟାଏ ସିଏ ହେଲା ମହା ଏ ଯାଏ ଜାଣିପାରିଲୁନୁ ମୁଁ ପୁରୁଷ କି କା ପୁରୁଷ ହେଇଠି ମୁଁ ତମ ଯନ୍ତ୍ର ତମେ ମୋ ମେସିନି ହେଇଠି ମୋ ଦେହ ହେଲାଣି ଝିମି ଝିମି କଣ କରିବି ମା କଣ କରିବି I
କିଲୋ କଣ ହେଇଛି ତାର? ଆଲୋ ଏ ଶଳା ପେଣ୍ଡୁ କିଲୋ ଏଇଟା କଣ ହେଇଛି? ଆଲୋ ହେ ଏଇଟା କଣ ଟାଙ୍କ ଟେକିକି ମରିଛି? ଆଖି ବାଟେ ପ୍ରାଣ ପଳେଇଛି। ଭଲ ହେଇଛି ମୋ ରାସ୍ତାରୁ ଗୋଟେ କଣ୍ଟା ହଟିଲା। ଭଲ ହେଇଛି। କଣ କହିଲ? ମୋ ଧନ ମତେ ଛାଡି ଚାଲିଗଲେ, ତମେ କହୁଛ ଭଲ ହେଇଛି? ମୋ ହୃଦୟଟା ଫାଟି ଯାଉଛି ଲୋ ମା। କଲିଆଟା ହୁତୁ ହୁତୁ ହେଇକି ଜଳି ଉଠୁଛି। ଏ ମା ବାପା ମାଲୋ ମା ଏ ଯାଇକେ ପଡ଼ି ରହିଲେ ପଚିଯିବ। ଲୁଣ ବସ୍ତାରେ ଆଣେ ଆମ ବାରିକାନି ନଡ଼ିଆ ଗଛ ମୂଳେ ଗାତ ଖୋଳି ପୋତିକି ଲୁଣ ପକେଇଦବା। ହଁ ବାପା ମୁଁ କଣ କରିବି? ଉଠିବି ଶୁଣିବ ବାପା। ମୁଁ କାହାକୁ ନେଇ ମୁଁ ସଂସାର କରିବି ମୋ ବାପା। ମୋ ପୁଅର ବାପା ଯେ କିଏ ସେ ହବ ମୋ ବାପା? ହାଲୋ ହେ ହାଲୋ ଆ ଭିତରେ ସିଏ ବୀଜ ବୁଣି ସାଇଲାଣି। ବାପା ଥରେ ନୁହଁ, ଆଉ? ଦୈନିକ 8 ଥର 2 ମାସ କାଳ ବୁଣି ଚାଲିଛି। ତାହେଲେ ତ ବୀଜ ଗଜା ହେବାକୁ ବସିଲାଣି। ହେଇଟି ମୁଁ ଏବେ କଣ କରିବି? ଏ ସକାଳ ପାଇଲେ ସାଇ ପଡ଼ିଶାକୁ କେମିତି ମୁହଁ ଟେକି ବାଟ ଏ କଣ କଲୁ ରେ ଶ୍ୱଶୁର ପୁଅ? ଏ ବାହା ନହଉଣୁ ମା କଲୁ। ପୁଡ଼ା ପୁଡ଼ା ପୁଡ଼ିଆ ଦେଇ ପୁଡ଼ା ବାନ୍ଧି ଦେଲୁ। ଏଇ ଶ୍ୱଶୁର ପୁଅ କଣ କଲୁ ରେ ତୁ? ମାଲୋ ବାପା ଏ ମା ମୁଁ ଆଉ କାନ୍ଦି ପାରିବିନି ଲୋ ମା। ଏଇଠି ମୁଁ ଯାଉଛି ବାରିକାନି କଦଳୀ ଗଛରେ ଦଉଡ଼ି ଦେଇକି ପ୍ରାଣ ତ୍ୟାଗ କରିବି। ନା ଶ୍ୱଶୁରଜୀ ତମେ ମରିଗଲେ ଆମ ଅଞ୍ଚଳର ଘଇତା ଛଡ଼ା ମାଇକିନା ସବୁ ବେସାରା ହେଇଛି। ବରଂ ମୁଁ ବଞ୍ଚି ଯାଉଛି। ଏ ଶ୍ୱଶୁର ପେଣ୍ଡୁ ତୁ ମରିନୁ ବଞ୍ଚିଛୁ। ଏ ମା ଆମେ ବଞ୍ଚିଛୁ। I love you। ଆଲୋ ତୁ ଯେମିତି ଖଟଉଛୁ ଆଉ ଟିକେ ନାଇଁ ଆଉ ଟିକେ ଯାଇଥିଲେ ମୋ ପ୍ରାଣବାୟୁ ବଳି ଯାଇଥାନ୍ତା। ଏବେ ବି ତମ ସ୍ତ୍ରୀ। ସେଥିପାଇଁ ପିଏ ଆଉ। ଏ ଗ୍ୟାପ ଲୁନା ପେଲିବା ଲୋକ ଏ ଶଳା ବୁଲେଟ ଗାଡ଼ି ସମ୍ଭାଳିବ କୋଉଠୁ? ହେଇଟି ପଚାର ତମ ଝିଅକୁ ପଚାର ମୁଁ କେତେ ପାରିବାର କହିବ। ଆଉ ପାରିବାର ତ ଚିତପଟାଙ୍ଗ ମାରିଥିଲୁ କାଇଁ? ବାପା ପେଣ୍ଡୁ ଭାଇଙ୍କର ପ୍ରବଳ ବଳ। ଅଜୁ ତମ ଝିଅ ଫଟେଇଲା ଭଳିଆ ଖଟଉଛି। ପାଣି ଫଟେଇ ସାରିଲାଣି। ଆଉ ତମେ ତ ହାତକୁ ଅସ୍ତ୍ର କରିବ। ତମେ କଷ୍ଟ ଜାଣିବ। ସତ କହିଲୁ ରେ ଶ୍ୱଶୁର ପପେଣ୍ଡୁ। ଏଇଠି ତମ
ଲୀଳା ଦେଖିକି ମୋ କିଳା ଅସମ୍ଭାଳ। ତମେ ଦିଟା ଏଣିକି ଆଉ ହାତ ନୁହେଁ, ତମେ ଦିଟା ଏଠୁ ଗଲେ ମୋ କଉରୁ ଦେଖିକି ଗୋଟେ ରାଣ୍ଡି ଖଣ୍ଡି ସୁନ୍ଦରିଆଟେ ଧରି ଆସିବି, ମୋ କାମ ମୁଁ ଚଳେଇବି। ଏ ବୁଢା ବୟସର ବି ମନ ଶଳା ତ ଲଙ୍ଗଳ ମୁନରେ ଆଉ ବଳ ଅଛି। ଶ୍ୱଶୁର ପୁଅ